ପ୍ରଥମାଷ୍ଟମୀ ଦିନ ମୋ ସହିତ ଏତେ ସବୁ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତ ରାଧେ ରାଧେ ସାଙ୍ଗମାନେ, ଆଜି ସକାଳୁ ଉଠି ଦେଖିଲା ବେଳକୁ ସୂର୍ଯ୍ୟ ଯାଇ କେଉଁଠି ପହଞ୍ଚିଲେଣି, ଆଉ ମୋ ଭଉଣୀ ତାର ତୁଳସୀ ଚାରିକଡ଼ିଆ ମୁରୁଜ ମଧ୍ୟ ପକାଇ ସାରିଲାଣି। କିନ୍ତୁ ମୋ ଦେହ ଏତେ ଯେ ଖରାପ, ମୁଁ ଠିକ୍ସେ ବସି ବି ପାରୁନଥିଲି। ତା ଭିତରେ ମୋ ବୋଉ କହିଲା, ଛୁଆ ଟିକେ ରାନ୍ଧି ଦେନା। ମୁଁ ଆଉ କିସ କରେ, ରାନ୍ଧି ସାରିକି ରୁମ୍କୁ ଆସି ଦେଖିଲା ବେଳକୁ ମୋ ବିଲେଇ ତାର କମଳ ଘୋଡ଼ି ଶୋଇଛି। ଆଉ ମୁଁ ମନ୍ଦିର ଯାଉନି ବୋଲି ମୋ ଭାଇ ଯାଉଥିଲା ପୂଜା କରିତେ। ତା ଭିତରୁ ମୋ ବଡ଼ ଭାଇ ଗୋଟେ ଆସିକି ସମସ୍ତଙ୍କୁ ଜୁହାର ହେଲା। ମୋର ମନେ ପଡ଼ିଲା, ଆରେ ମୁଁ ବି ତ ମୋ ବୋଉକୁ ଜୁହାର ହେଇନି। ସେ ନେଇକି ମୁଁ ବି ପଳେଇ ଆସିଲି ମୋ ବୋଉକୁ ଜୁହାର ହେବା ପାଇଁ। ତାପରେ ମୋ ବୋଉ କହିନି, ବୋଉଲୋ ତୁ ନୂଆ ଶାଢ଼ୀଟା ପିନ୍ଧି ପକଉନୁ, ମୁଁ କୁଞ୍ଚା ଧରିଦେମି। ତାରେ ମୋ ବୋଉ ତାର ନୂଆ ଶାଢ଼ୀ ପିନ୍ଧିଲା ଆଉ ମୁଁ କୁଞ୍ଚା ଧରିଦେନି। ତାପରେ ମୋ ବୋଉ ପଳେଇ ଆସିଲା ଚକୁଳି ପିଠା କରିବା ପାଇଁ, କାରଣ ମୋତେ ସେତେବେଳକୁ ବହୁତ ଜୋରସେ ଭୋକ ହେଲାଣି। ମୁଁ ତାପରେ ମୋ ବିଲେଇକୁ ଟିକେ ଚନ୍ଦନ ଲଗେଇଦେମି ବୋଲି ବାହାରିଲା ବେଳକୁ ତାର ନଖରା କହିଲେ ହିଁ ନ ସରେ, କେମିତି ଡିଆଁ ମାରୁଛି ସେ। ତାପରେ ମୁଁ ପଳେଇ ଆସିଲି ବାସନ ଧୋଇବା ପାଇଁ। ବାସନ ଧୋଇ ସାରିଲା ପରେ ମୋ ଭିତରେ ଟିକେ ବି ପେସେନ୍ସ ନଥିଲା, ସେଥିପାଇଁ ଆମେ ମା ଝିଅ ତିନି ଜଣ ବସି ଖାଇତେ ନାଗି ପଡ଼ିଲୁ। ଖାଇସାରିଲା ପରେ ମୋ ବୋଉ ମୋତେ କହୁଛି, ତୋର କ'ଣ ନୂଆ ଡ୍ରେସ୍ ପିନ୍ଧତେ ବେଳ ହେଇନି? ଦିନ ଯାଇ କେଉଁଠି ପହଞ୍ଚିଲାଣି। ତ ମୁଁ ନୂଆ ଡ୍ରେସ୍ ପିନ୍ଧି ତା କତିରୁ ଟିକେ ଗାଳି ଖାଇ ପିଠା ନେଇ ପଳେଇ ଆସିଲି ଆମ ଘରକୁ ଖାଇତେ ଦେବା ନେଇକି। ଆଉ ଆକୁ ତ ଜାଣିଛନ୍ତି, ମୋ କ୍ୟୁଟ୍ ରାଧା। ରାଧେ ରାଧେ।